ଧନ୍ୟବାଦ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ୍ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକ୍ଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ମେଷ ରାଶିରେ ପରିବାରର ଯେତେ ସମସ୍ୟା ଥିଲେ ମଧ୍ୟ ଶାନ୍ତି ଅନୁଭବ କରିବେ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିବେ। ଗୁରୁଜନ ଓ ଉଚ୍ଚପଦସ୍ଥ ବ୍ୟକ୍ତିଠାରୁ ସମ୍ମାନ ମିଳିବ, ସରକାରୀ ସାହାଯ୍ୟ ମିଳିପାରେ। ପରୀକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ବିଜୟୀ ହେବେ। ବ୍ୟବସାୟୀ ପାଇଁ ଦୂରଯାତ୍ରା ସୁଯୋଗ ପାଇ କମ୍ ପରିଶ୍ରମର ଆଶାଜନକ ଫଳ ପ୍ରାପ୍ତ ହେବ। ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେବ। କ୍ରୀଡ଼ାବିତମାନେ ପ୍ରଶଂସିତ ହେବେ। ନୂତନ କାର୍ଯ୍ୟର ଉନ୍ନତି ପାଇଁ ଶାନ୍ତି ସହ ମଧ୍ୟ ରହିବେ। ଏବଂ ପ୍ରତିକାର, କୁକୁରକୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ ନଅ। ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଆଜି କିଛି ଦାନ ପୁଣ୍ୟ କରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ଏବଂ ଦିନ ସାରା ଆପଣ ହସଖୁସିରେ କଟାଇବେ, ସୁଖଦ ଖବରାଖବର ମଧ୍ୟ କିଛି ମିଳିପାରେ। ବୃଷ ରାଶିରେ ବ୍ୟବସାୟୀରେ ଉଦ୍ଧାର ଦେଇ ଫେରି ପାଇବା ସହଜ ହେବ। ପାରିବାରିକ କ୍ଷେତ୍ର ସାଧାରଣ ଚଳନି ଅତୁଟ ରହିବ। ସମାଜସେବା ଓ ରାଜନୀତିରେ ସୁନାମ ଅର୍ଜନ କରିପାରିବେ। କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର କରିପାରିବେ। ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିବେ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବ। ରାଜନୈତିକ କ୍ଷେତ୍ରରେ ଜଟିଳ ପରିସ୍ଥିତିକୁ ସରଳ କରିବେ। ପର ହାତରେ ଧନ ଥିବା ପ୍ରାପ୍ତ ହେବ ଏବଂ ଦାମ୍ପତ୍ୟ ସୁଖର ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ। ପ୍ରତିକାର, ଭକିଲା ଲୋକକୁ ଆଜି ନିରାଶ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଛଅ। ଆଜି ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ଘରୁ ଯେତେବେଳେ ବାହାରିବେ ମିଠା ଖାଇ ବାହାରନ୍ତୁ ଏବଂ ବଡ଼ମାନଙ୍କର ପାଦ ଛୁଇଁ ଆଜି ଘରୁ ବାହାରନ୍ତୁ। ଦେଖିବେ ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଆଜି ଯିବେ ଆପଣ ସଫଳ ହେବେ। ମିଥୁନ ରାଶି ଆର୍ଥିକ ଦିଗରୁ ବେଶ ଅନୁକୂଳ ଥିବାରୁ କିଛି ନୂତନ ପଦାର୍ଥ ସଂଗ୍ରହ କରିବେ, ଲକ୍ଷ୍ୟ ହାସଲ କରିବାର ସମର୍ଥ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବ। ବନ୍ଧୁଙ୍କ ସହଯୋଗରେ କେତେକ ସମସ୍ୟାର ସମାଧାନ ହେବ। ବାଦବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ସଫଳ ହେବେ। କର୍ମକ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ଯୋଗେ ଯଶ ମିଳିବ। ସାମାଜିକ ପ୍ରତିଆରା ଅମିଳନ ରହିବ। ଅବିବାହିତ ଯୁବକ ଯୁବତୀମାନେ ବିବାହ ସ୍ଥିର ହେବ। ରାଜନୈତିକ କ୍ଷେତ୍ର ଠିକ୍ ନିଷ୍ପତ୍ତି ନେବେ। ପ୍ରତିକାର, ଘରୁ ବାହାରିଲା ବେଳେ ବାପା ମାଆଙ୍କ ପାଦ ଛୁଇଁ ଘରୁ ବାହାରନ୍ତୁ ଏବଂ ମିଠା ଖାଇ ଘରୁ ବାହାରନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ ପାଞ୍ଚ। ଆଜି ଆପଣ ଟିକେ ଶିବ ମନ୍ଦିର ମଧ୍ୟ ଦର୍ଶନ କରିବା ସହିତ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ହସଖୁସିର ଦିନ ଗୁଡ଼ିକ ଆପଣଙ୍କ ପାଇଁ କଟିବ। ଆଜି ମଧ୍ୟ ଆପଣଙ୍କର ଦିନ ଶୁଭ ଅଟେ। କର୍କଟ ରାଶି ସ୍ୱାସ୍ଥ୍ୟ ଦିଗରୁ ମଧ୍ୟମ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉଚ୍ଚସ୍ଥାନ, ଲାଭ ବା ପଦୋନ୍ନତି ଭଳିଆ ମର୍ଯ୍ୟାଦା ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର କରି ଭଲ ଲାଭ ପାଇବେ। ରାଜନୈତିକ କ୍ଷେତ୍ର ପୁରୁଣା ସମସ୍ୟାର ସମାଧାନ କରି ବିଜୟୀ ହେବେ। ବାସଗୃହ, ଯାନବାହନ ନେଇ କେତେକ ସମସ୍ୟାର ସମାଧାନ ହୋଇଯିବ। ପାରିବାରିକ ସମ୍ପର୍କରେ ଉନ୍ନତି ମଧ୍ୟ ହେବ। ବିଦ୍ୟାର୍ଥୀଙ୍କର ଉନ୍ନତି ନିଶ୍ଚିତ ହେବ। ସାଧାରଣ ପରିବର୍ତ୍ତନ ଯୋଗେ ଆଶା ଆକାଂକ୍ଷା ପୂରଣ ହୋଇପାରିବ। ପ୍ରତିବେଶୀ ସହ ମତାନ୍ତର ମେଣ୍ଟି ଯାଇପାରେ। ପ୍ରତିକାର, ଭକିଲା ଲୋକକୁ କିଛି ଆଜି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସଫା ଧଳା ଓ କ୍ରିମ୍। ଶୁଭ ଅଙ୍କ ଦୁଇ। ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଭଗବାନଙ୍କ କୃପାରୁ ଆପଣଙ୍କର ଜୀବନ ସୁଖମୟ ହେବା ସହିତ ଆଜି ମଧ୍ୟ ଆପଣଙ୍କର ଦିନ ବହୁତ ଭଲରେ କଟିବ। ସିଂହ ରାଶି ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। କର୍ମକ୍ଷେତ୍ରର କିଛି ନୂଆ ସୁଯୋଗ ଆସିବା, ଯେଉଁ ଜିନିଷ ପାଇଁ ଚିନ୍ତା କରୁଥିଲେ ତାହା ସହଜରେ ପାଇପାରନ୍ତି। ଅଫିସରେ ଅଟକି ରହିଥିବା କାମ ଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବ। ପରିବହନ ବ୍ୟବସାୟରେ ଆଶାଜନକ ସଫଳତା ହାସଲ କରିବେ। ନିଜ ଚେଷ୍ଟାରେ
କାର୍ଯ୍ୟର ସଫଳତା ମିଳିବ ସହ ସନ୍ତାନ ସୁଖ ନିଶ୍ଚିତ ମିଳିବ, ଦୂର ଯାତ୍ରାର ସୁଯୋଗ ନିଶ୍ଚିତ ପାଇବେ, ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ ହେବ, ନ୍ୟାୟ ମାର୍ଗ ଓ ମିଷ୍ଟ ବଚନ ଆପଣଙ୍କୁ ଭୂଷଣ ହେବ, ପ୍ରତିକାର ହନୁମାନ ମନ୍ଦିରରେ ବୁନ୍ଦି ପ୍ରସାଦ ବାଣ୍ଟି ଦିଅନ୍ତୁ, ଦେଖିବେ ନିଶ୍ଚିତ ଆଜି ଆପଣଙ୍କର ଦିନ ବହୁତ ଭଲ ଯିବ। ଶୁଭ ରଙ୍ଗ କମଳା, ସଫା ଧଳା, ହଳଦୀ, ଶୁଭ ଅଙ୍କ ଆପଣ ପାଇଁ 1। ଆଜି ଆପଣ ଯେତେବେଳେ ଘରୁ ବାହାରିବେ ସେତେବେଳେ ଘରୁ ମିଠା ଖାଇ କିଛି ଘରୁ ବାହାରନ୍ତୁ, ନିଶ୍ଚିତ ଆଜି ଯେକୌଣସି କାର୍ଯ୍ୟରେ ଆପଣ ଯିବେ ସେଥିରେ ସଫଳତା ନିଶ୍ଚିତ ପାଇବେ। କନ୍ୟା ରାଶି, ସନ୍ତାନଙ୍କର ଚିନ୍ତାରେ ମାନସିକ ସ୍ଥିରତା ବୃଦ୍ଧି ହେବ, ଉଚିତ ପନ୍ଥା ଗ୍ରହଣ କରିବେ, ବ୍ୟବସାୟରେ ନାନା ପ୍ରକାର ସୁବିଧା ସୁଯୋଗ ମିଳିବ, ପୁରୁଣା ପ୍ରାପ୍ୟ ମଧ୍ୟ ଆଦାୟ ହୋଇପାରେ, ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ ଏବଂ ସଂଘର୍ଷ ଦ୍ୱାରା ସଫଳତା ନିଶ୍ଚିତ ମିଳିବ, ଅଧିକାରୀଙ୍କ ଠାରୁ ସହଯୋଗ ମିଳିବ, ନିଜ ଲୋକ ମନମଟିଆ ହୋଇପାରନ୍ତି, ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳକ୍ରମେ ସମାଧାନ କରିବେ, ଛାତ୍ରଛାତ୍ରୀମାନଙ୍କର ସୁଖ୍ୟାତି ଲାଭ ହେବ, ମାତ୍ର ତତ୍ପର ହେବା ଆବଶ୍ୟକ। ପ୍ରତିକାର, ଗ୍ରାମ୍ୟ ଦେବୀଙ୍କୁ ଭୋଗ ଲଗାଇ ପିଲାମାନଙ୍କୁ ବାଣ୍ଟନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଦିନ ବହୁତ ଭଲ ଯିବ। ଶୁଭ ରଙ୍ଗ କମଳା ଓ ସବୁଜ, ଶୁଭ ଅଙ୍କ 5। ଆଜି ଗାଁରେ ଛୋଟ ଛୋଟ ପିଲାମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ, ଦେଖିବେ ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟରେ ଆଜି ଯିବେ ସଫଳତା ପାଇବେ ଏବଂ ଗ୍ରାମ ଦେବୀଙ୍କୁ ପ୍ରଣାମ କରି ଆଜି ମଧ୍ୟ ଘରୁ ବାହାରନ୍ତୁ, ଦେଖିବେ ଯେକୌଣସି କାର୍ଯ୍ୟ ଯିବେ ସଫଳ ହେବେ। ତୁଳାରାଶି, ନିଜର ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ପାଇବ, ମାଙ୍ଗଳିକ କାର୍ଯ୍ୟରେ ଦାୟିତ୍ୱ ନେଇ ପ୍ରଶଂସା ପାଇବେ, ନୂତନ ବନ୍ଧୁ ମିଳନ ହେତୁ ମନ ଖୁସି ରହିବ, ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୋଜଗାର କରିପାରିବେ, କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଉନ୍ନତି କରିପାରିବେ, ଶିକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ, ରାଜନୈତିକ କ୍ଷେତ୍ରରେ ଅଟକିଥିବା କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ ହେବ। ପ୍ରତିକାର, ପିତାମାତାଙ୍କର ଆଜ୍ଞା ଆଜି ପାଳନ କରନ୍ତୁ କିମ୍ବା ତାଙ୍କ କଥା ମାନନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଦିନ ବହୁତ ଭଲ ଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଆଜି ଶିବ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଦୂର ହେବ ଏବଂ ନିଶ୍ଚିତ ଆଗାମୀ ଭବିଷ୍ୟତ ମଧ୍ୟ ଦୂର ହେବ ଏବଂ ଶିବ ମନ୍ଦିରରୁ ବାହାରୁ ବାହାରିଲା ପରେ ବାହାରେ ବସିଥିବା ଦୁଃଖୀ ଗରିବଙ୍କୁ କିଛି ଟଙ୍କା ଦାନ କରନ୍ତୁ। ବିଛା ରାଶି, ସମ୍ମାନ ସହିତ ଦିନଚର୍ଯ୍ୟା କରି ସୁଖେ ଦୁଃଖେ ଚଳିବାର ବାଧା ଉପୁଜିବ ନାହିଁ, ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ହେବ, ଅନେକ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି, ଦୂରଯାତ୍ରାର ସୁଯୋଗ ପାଇ ସଫଳତା ମିଳିବ, ସ୍ୱାସ୍ଥ୍ୟ କିମ୍ବା ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଦୂର ହେବ, ରାଜନୈତିକ କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ଯୋଜନା ପ୍ରସ୍ତୁତ କରିବେ, ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବେ, ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ ହେବ, ଶିକ୍ଷା କ୍ଷେତ୍ରରେ ପରୀକ୍ଷା ଓ ପରିମାଣ ଅନୁକୂଳ ହେବ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ, ଆପଣ ପାଇଁ ଦିନ ବହୁତ ଭଲ ଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଆଜି ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ, ତା ସହିତ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ବହି ପଢ଼ନ୍ତୁ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି ଦୂର ହେବ ଏବଂ ଆପଣଙ୍କର ଜୀବନରୁ ଆସୁଥିବା ଦୁଃଖ ଗୁଡ଼ିକ ମଧ୍ୟ ଧୀରେ ଧୀରେ କମିଯିବ। ଧନୁରାଶି, ସମସ୍ତଙ୍କ ପ୍ରତି ସକାରାତ୍ମକ ଚିନ୍ତା ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ସମସ୍ତ ବାଧାକୁ ସଂଘର୍ଷ କରି ଆଗକୁ ବଢ଼ିପାରିବେ, ଘର ପରିବାରର ବାତାବରଣ ଶାନ୍ତିପୂର୍ଣ୍ଣ ରହିବ, ପଢ଼ିବା ପଢ଼େଇବା ବା ଅଧ୍ୟାପନା ମାମଲାରେ ଆଗକୁ ଗତି କରିବେ, କଳା ସଙ୍ଗୀତ ସାହିତ୍ୟ ପ୍ରତି ରୁଚି ବୃଦ୍ଧି ହେବ, ଜନକଲ୍ୟାଣ କାର୍ଯ୍ୟ ଇଚ୍ଛା ଅନୁସାରେ ସମ୍ପନ୍ନ କରିବେ, ରାଜନୀତିରେ ସମାଜସେବା କରି ସୁନାମ ଅର୍ଜନ କରିପାରିବେ, ବ୍ୟବସାୟରେ ଭାଗିଦାର ପାଦ ସହିତ ପାଦ ମିଶାଇ ବେପାର ବୃଦ୍ଧି କରିବେ, ଶିକ୍ଷା କ୍ଷେତ୍ରର ପରୀକ୍ଷା ପରିଣାମ ଅନୁକୂଳ ହେବ। ପ୍ରତିକାର, ଭକିଲା ଲୋକଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ, ଆପଣ ପାଇଁ ଦିନ ବହୁତ ଭଲ ଯିବ। ଶୁଭ ରଙ୍ଗ ଆପଣ ପାଇଁ ହଳଦୀ, ଶୁଭ ଅଙ୍କ ଆପଣ ପାଇଁ 3। ଆଜି ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ ଏବଂ ଜଗନ୍ନାଥ ମନ୍ଦିର ବାହାରେ ବସିଥିବା ଦୁଃଖୀ ଗରିବମାନଙ୍କୁ କିଛି ଟଙ୍କା କିମ୍ବା କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବ। ମକର ରାଶି, ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ, ଅନେକ କାର୍ଯ୍ୟ ନିଜେ ସମାଧାନ କରିବାକୁ ସାହସ ବାନ୍ଧିବେ, ଅନେକ କ୍ଷେତ୍ରରେ ସ୍ୱାଭିମାନ ରକ୍ଷା ହେବ, ପରୀକ୍ଷା ପ୍ରତିଯୋଗିତା ଜୟଯୁକ୍ତ ହେବେ, ରାଜନୀତି କ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇବେ,
ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ସମସ୍ୟାକୁ କୌଶଳ କ୍ରମେ ସମାଧାନ କରିବେ। ସାମାଜିକ କାର୍ଯ୍ୟର ଦାୟିତ୍ୱ ନେଇ ଧାଁ ଦୌଡ଼ କରିବା ଫଳରେ କଷ୍ଟ ସ୍ୱୀକାର କରିବେ। ପ୍ରତିକାର, ଶିବ ମନ୍ଦିରରେ କଞ୍ଚା କ୍ଷୀର ଢାଳି ପାଦୁକା ପାନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ। ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଆଜି ଆପଣ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣ ପାଇଁ ଦିନ ବହୁତ ଭଲ ଯିବ। ତା ସହିତ ଆଜି କୌଣସି ବୃଦ୍ଧକୁ କିଛି ଖାଇବା ପାଇଁ ଦିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନର କିଛି ଯେଉଁ ପ୍ରୋବ୍ଲେମ୍ ଆସୁଛି ସେ ପ୍ରୋବ୍ଲେମ୍ ଗୁଡ଼ିକ ଧୀରେ ଧୀରେ ଦୂର ହେବ, ଦିନଟି ଆପଣ ପାଇଁ ଶୁଭ ଅଟେ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଅନେକ ଦିଗ ଦିନର ଅଭିଳାଷା ପୂର୍ଣ୍ଣ ହେବ। ବୃତ୍ତିଗତ ଦୃଷ୍ଟିରୁ ସୁରକ୍ଷିତ ରହିବେ। ଜ୍ଞାନ ଗବେଷଣା ସ୍ତରର କୃତକାର୍ଯ୍ୟ ହୋଇ ଯଶ ମାନ ପ୍ରତିଷ୍ଠା ପ୍ରାପ୍ତ ହେବ। ସ୍ୱାଭିମାନ ସୁରକ୍ଷିତ ରହିବା ଫଳରେ ପ୍ରଶଂସିତ ହେବେ। ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ। ବୈଷୟିକ ଅଭିବୃଦ୍ଧି ତ୍ୱରାନ୍ୱିତ କରି ଉଚ୍ଚ ମାନ୍ୟତାର ଅଧିକାରୀ ମଧ୍ୟ ହେବେ। ଭାତୃବିବାଦ, ଜମିବାଡ଼ି, ଘର ଜାଗା ନେଇ ଦ୍ୱନ୍ଦ୍ୱର ସମାଧାନ ହେବ। ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ। ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ବିଜୟ ହେବେ। ପ୍ରତିକାର, କେଶର, ହଳଦୀ, ଚନ୍ଦନ ମସ୍ତକର ଧାରଣ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ। ଶୁଭ ଅଙ୍କ 8। ଆଜି ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିରକୁ ଦର୍ଶନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଧୀରେ ଧୀରେ ଆପଣଙ୍କୁ ନୂଆ ରାସ୍ତା ଦେଖାଯିବ, ଯଦ୍ୱାରା କି ଆପଣଙ୍କର ଜୀବନ ସୁଖମୟ ମଧ୍ୟ ହେବ। ମୀନ ରାଶି, ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଇ ଚାକିରି କ୍ଷେତ୍ରରେ ଉନ୍ନତି, ଆକସ୍ମିକ ଅର୍ଥ ଲାଭ, ସୁନାମ ପ୍ରାପ୍ତି ଓ ସମ୍ମାନ ବୃଦ୍ଧି ହେବ। ପାରିବାରିକ ତିକ୍ତତା ସମସ୍ୟା ଦୂର ହୋଇ ସାଧାରଣ ଚଳନୀ ଅତୁଟ ରହିବ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। ବ୍ୟବସାୟରେ ଉଧାର ଦେଇ ଫେରିପାଇବା ସହଜ ହେବ। ଶେଷରେ ଚାହୁଁଥିବା କର୍ମଟି ପୂରଣ ହୋଇଯିବ। ପରୀକ୍ଷା, ପ୍ରତିଯୋଗିତା ଜୟଯୁକ୍ତ ହେବେ। ବନ୍ଧୁ, ମିତ୍ର ଓ ସହକର୍ମୀମାନଙ୍କ ମଧ୍ୟରେ ଲାଭବାନ ହେବେ। ରାଜନୈତିକ କ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ ଓ ସାମାଜିକ ଭାବମୂର୍ତ୍ତି ସୁରକ୍ଷା ମଧ୍ୟ ହେବ। ପ୍ରତିକାର, ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣ ପାଇଁ ଦିନ ବହୁତ ଭଲ ଯିବ। ଶୁଭ ରଙ୍ଗ ହଳଦୀ। ଶୁଭ ଅଙ୍କ 3। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ତାରା ତାରିଣୀ ମାଆଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଦୂର ହେବ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ଆପଣ ପାଇଁ ସୁଖଦମୟ ହେବ। ଆଜି କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ।